ପାରାଦୀପ ନୂଆବଜାର ସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସମ୍ମିଳନୀ କକ୍ଷରେ କାର୍ସିନୋଭା ଫାଉଣ୍ଡେସନ ଏବଂ ପାରାଦୀପରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମିଳିତ ସହଯୋଗରେ ଏକ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଶ୍ୱରେ ବିଭିନ୍ନ କାରଣରୁ ଏବେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକ ହୋଇପଡ଼ିଛି। ଆମ ଦେଶକୁ କର୍କଟ ମୁକ୍ତ ରଖିବା ଲକ୍ଷ୍ୟ ନେଇ କଟକର କାର୍ସିନୋଭା ଫାଉଣ୍ଡେସନ ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ କରିଛି ସଚେତନତା ଅଭିଯାନ। ଏହି ପରିପ୍ରେକ୍ଷୀରେ କାର୍ସିନୋଭା ଫାଉଣ୍ଡେସନ ପକ୍ଷରୁ ଆଜି ପାରାଦୀପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁରରୁ ନିରଞ୍ଜନ ଘଣଙ୍କ ସହିତ ପାରାଦୀପରୁ ମାୟଧର ବାରିକ ରିପୋର୍ଟ ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ଶେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।